ମାମା, ହଁ। ଆଜି ଟିକେ ବରା କରୁନୁ ଖାଇବା। ନାଇଁ ମ, ସବୁବେଳେ କଣ ଖାଲି ବରା? ଆଜି ଦହିବରା କରିଦବ, ଖାଇବ। ଆଉ ଦହିବରା କରିଦେବୁ? ହଁ। ଆଉ ହଉ ତାହେଲେ, ଆଉ ଦହିବରା କରିଦେ, ଖାଇବା ଆଉ। ହଁ, ହଉ। ଏବେ ବାଟିବା ପାଇଁ ବିରି ନେଇଯିବା। ଏ କଭର ଦେଇ ବାଟି ଆଣିବା। ଏବେ ବଟା ହେଇଥିବା ବିରି ଗୋଟେ ଜାଗାକୁ ଅଜାଡ଼ି ଦବା। ଏବେ ବିରି ଟିକେ ଫେଣ୍ଟି ଦେବା। ଆମେ ବିରି ବଟାରେ କିଛି ସୁଜି ଦେଇଦେବା, ଲୁଣ ଦେଇଦେବା, ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେବା। ଏବେ ତାକୁ ଗୋଳେଇ ଦେବା। ଆମେ ତେଲ ପକେଇଦେବା। ଏବେ ବିରି ବଟା ନେଇ ତେଲରେ ପକେଇବା। ଏବେ ବରାକୁ ତେଲରୁ ଛାଣିଦେବା। ଏବେ ଗୋଟେ ଜାଗାକୁ ନେଇଯିବା। ଗରମ ପାଣିରେ ଟିକେ ଲୁଣ ପକେଇଦେବା। ଏବେ ଛାଣିକି ରଖିଥିବା ବରାକୁ ଗରମ ପାଣିରେ ପକେଇଦେବା। ଏବେ ବତୁରା ହେଇଥିବା ବରାକୁ ଛାଣିଦେବା। ଗୋଟେ ଜାଗାକୁ ନେଇଯିବା। ପାଣି ଦେଇଦେବା। ଏବେ କାଟିକି ରଖିଥିବା ଆଳୁକୁ ପକେଇଦେବା। ଏବେ ଆଳୁ ସିଝି ଯାଇଛି, ତାକୁ କାଢିଦେବା, ଜାଗାକୁ ନେଇଯିବା। ଏବେ ଗୋଟେ ଜାଗାକୁ ଦହି ଦେଇଦେବା। ଏବେ ଦହି ଦିହରେ ପାଣି ଦେଇଦେବା। ଦହି ଦିହରେ କିଛି ଲୁଣ ଦେଇଦେବା, କିଛି ଲଙ୍କା ଗୁଣ୍ଡ ଦେଇଦେବା। ଏବେ ତା ଦେହରେ ବରା ପକେଇଦେବା। ଏବେ ଗ୍ରାଇଣ୍ଡର କପରେ ଅଦା ପକେଇଦେବା, ରସୁଣ ପକେଇଦେବା, ଅଳ୍ପ କିଛି ପିଆଜ ଦେଇଦେବା। ଗ୍ରାଇଣ୍ଡର କଭର ଦେଇ ବାଟି ଆଣିବା। ଏବେ କରେଇରେ ତେଲ ଦେଇଦେବା। ଏବେ ଫୁଟଣ ଲଙ୍କା ପକେଇଦେବା, ଭୃସଙ୍ଗ ପତ୍ର ପକେଇଦେବା। ବତୁରି ଥିବା ବରାରେ ଛୁଙ୍କ ଦେଇଦେବା। ତେଲରେ କିଛି ଚିନି ପକେଇଦେବା, ତେଜପତ୍ର ପକେଇଦେବା, ପିଆଜ ପକେଇଦେବା ଆଉ ଗୋଳେଇଦେବା। ହଳଦୀ ଗୁଣ୍ଡ ପକେଇଦେବା, ଲଙ୍କା ଗୁଣ୍ଡ ପକେଇଦେବା, ବାଟିକି ରଖିଥିବା ମସଲା ପକେଇଦେବା। ଏବେ ମସଲା ଗୋଳେଇଦେବା। ମସଲାରେ ଅଳ୍ପ ଲୁଣ ପକେଇଦେବା, ଘରୋଇ ଗରମ ମସଲା। ମସଲାକୁ ଗୋଳେଇଦେବା। ସିଝେଇ ରଖିଥିବା ଆଳୁ ପକେଇଦେବା, ଆଳୁକୁ ଗୋଳେଇଦେବା। ମସଲା ହେଇଗଲାଣି, ତା ଦେହରେ ପାଣି ଦେଇଦେବା। ଦହିବରା ଗୋଟେ ପ୍ଲେଟରେ ଦେଇଦେବା। ଏବେ ଆଳୁ ଦମକୁ ନେଇ ଦହିବରାରେ ଦେବା। ଏବେ ସେଉ ଦେଇଦେବା। ଏବେ ଛଣା ମକା ଦେଇଦେବା। ଏବେ କାଟିକି ରଖିଥିବା ପିଆଜ ଦେଇଦେବା, ଧନିଆ ପତ୍ର ଦେଇଦେବା। ଏବେ ଟିକେ ଦହି ଦେଇଦେବା। ଏଥିରେ କିଛି ସିଝା ମକା ଦେଇଦେବା। ପୁଅ, ନେ, ହେଇଗଲା ଦହିବରା। ଖାଇକି କଣ କେମିତି ହେଇଛି? ହେଇଗଲା? ହଉ ଦେ ଆଉ, ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ଆଁ। ହଁ। ଏବେ ଦହିବରା ପ୍ରସ୍ତୁତ ହେଇଯାଇଛି। ଟେଷ୍ଟ କରି କହିବା କେମିତି ହେଇଛି, କେମିତି ହେଇଛି। ପୁରା କଟକ ଷ୍ଟାଇଲ ଦହିବରା, ବହୁତ ବଢିଆ ହେଇଛି। ଆଉ ସାଙ୍ଗମାନେ, ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆଇଡି ସବସ୍କ୍ରାଇବ କରନ୍ତୁ ଏବଂ ସେୟାର ବି ମଧ୍ୟ କରନ୍ତୁ।